श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। କୁଆଡ଼େ ଗଲା ଏପର୍ଯ୍ୟନ୍ତ? ଦର୍ଶନ କରିବାକୁ ଯାଇଛି ଯେ ଯାଇଛି, କ'ଣ କରୁଛି ମନ୍ଦିରରେ କେଜାଣି? ଟିକେ ରହିବନି, କଥା ଥିଲା। କି ଆପଣ ମତେ ଜାଣିନ? ହଁ ଜାଣିବ ବା କେମିତି, ଫୁଲ ଯଦି ନିଜକୁ ଡାଳପତ୍ର ଭିତରେ ଲୁଚେଇକି ରଖେ ତାହେଲେ ବିଚରା ଭଅଁର ତାକୁ ଦେଖିବ କେମିତି, ଆଉ ଫୁଲ ବା ଭଅଁରକୁ ଚିହ୍ନିବ କେମିତି? କଣ ଚାହାନ୍ତି ଆପଣ? ଚାହିଁବାଟା ବଡ ବିଚିତ୍ର, ଏମିତି ତ ଆଖି ମୋର ଚାରିଆଡ଼େ ଘୁରି ବୁଲୁଥାଏ, ହେଲେ ଗୋଟିଏ ଜାଗାରେ ଯଦି ଆଖି ମୋର ସ୍ଥିର ହୋଇ ରହିଯାଏ ତାହେଲେ ଜାଣ ଯେ ଏଇ ଚାହିଁବା ଜିନିଷଟା ଆଉ କୁଆଡ଼େ ଖସି ଯାଇପାରେନି। ଆପଣ କିଏ ମୁଁ ଜାଣିନି, ତେବେ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣଙ୍କର ଭଦ୍ରତା ନାହିଁ। ଆଉ ଯୋଉ ଆଖି କଥା ଆପଣ କହୁଛନ୍ତି ସେ ଆଖି ଦୁଇଟିକୁ ନିଜ ଆୟତ୍ତରେ ରଖନ୍ତୁ, ନହେଲେ ସେ ଆଖି ଦୁଇଟି ଏମିତି ଆଘାତ ପାଇବ ଯେ ଦେଖିବା ତ ଦୂରର କଥା, ଆପଣ ଆଖି ବି ବୁଲେଇ ପାରିବେନି। ଲୋକେ କହୁଛନ୍ତି, ଲୋକେ କହୁଛନ୍ତି କେତକି ବୋଲି ସାନି ସମ୍ପ୍ରଦାୟର ଝିଅଟିଏ ବହୁତ ପାଠ କୁଆଡ଼େ ପଢ଼ିଛି, ଭଲ ନାଚି ଜାଣିଛି, ଭଲ ଗୀତ ବି କୁଆଡ଼େ ଗାଇପାରୁଛି। ଏବେ ତମ କଥାରୁ ଜାଣିପାରିଲି ତମର ଶିକ୍ଷା ତ ଅଛି, ନୃତ୍ୟ ଆଉ ସଙ୍ଗୀତଟା ମୋ ରଙ୍ଗଶାଳାରେ ଥରେ ହେଇଗଲେ ବୁଝିବି ଯେ ଲୋକଙ୍କ କଥା ସତ। ଓ ତାହେଲେ ମୋ ନାଁ ଆପଣ ଜାଣିଛନ୍ତି? କଣ ଜାଣିନି କହୁନ, ତମ ନାଁ ଗାଁ ଠିକଣା ସବୁ ଜାଣିଛି, ହେଲେ ଦୁଃଖର କଥା ତମେ ମତେ ଚିହ୍ନି ପାରିଲନି। ଏ କ୍ଷେତ୍ରରେ ଜଗନ୍ନାଥଙ୍କ ଛଡ଼ା ହେ ମହାପ୍ରଭୁ ଜଗନ୍ନାଥଙ୍କର ଜୟ, ପ୍ରଭୁ ଜଗନ୍ନାଥଙ୍କର ଜୟ, ପ୍ରଭୁ ଯାହାକୁ ଲୋକମାନେ ବେଶୀ ଜାଣିଛନ୍ତି ସେ ହଉଛି ବିଶ୍ୱନାଥ ସାଧବ ମାନେ ମୁଁ। ଆପଣ ତାହେଲେ ସେଇ ପ୍ରସିଦ୍ଧ ବିଶ୍ୱନାଥ ସାଧବ? ଦେଖନ୍ତୁ ମହାଶୟ, ବେପାର କରୁଛନ୍ତି ବୋଲି ସୁନା ରୂପା ମୋତି ମାଣିକର ଦର ଆପଣ କଷିପାରନ୍ତି, ହେଲେ ମୋତେ ସେଇ ତରାଜୁରେ ତୌଲିବାକୁ ଚେଷ୍ଟା କରନ୍ତୁନି, ଠକିଯିବେ। ଆରେ ଅଗାଧୁ, ଆଜ୍ଞା। ଏ ଚକରା ସାନ୍ତେ, ଦେ ପାନ ଖଣ୍ଡେ ଦେ, ପାଟି ଶୁଖି ଗଲା, ଦେ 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 ଦେ। ଆରେ ଅଗାଧୁ, ଆଜ୍ଞା। ଆରେ ମୁଁ ମୋ ଭାଦୁରେ କେତେ ଶୁଣେଇବି ରେ, ନିଜ ଢୋଲ ଆଉ କେତେ ପିଟିବି କହିଲୁ, ତୁ ଟିକେ ମୋ କଥା କହ। କହିବି କଣ ମୁଁ ଆଜ୍ଞା, କୋଉଦିନ ସନ୍ଧ୍ୟାବେଳେ ସବାରି ପଠାଯିବ ସେଇ କଥା ଖାଲି ଟିକେ ବୁଝି ଦିଅନ୍ତୁ। ଲୁଚକାଳି ଖେଳ ଚାଲିଥିଲା ସିନା, ଏବେ ତ ସାମ୍ନା ସାମ୍ନା ହେଇଗଲା, ଆଉ କଥା କଣ, ଖାଲି ଦିନ ସମୟ ଧାର୍ଯ୍ୟ କରିବା କଥା। ଦେଖନ୍ତୁ ଆପଣ ଯିଏ ହେଇଥାନ୍ତୁ ନା କାହିଁକି ମତେ କାହିଁକି ଅଟକେଇଲେ, ମୋ ମା ଭୀଷଣ ଅସୁସ୍ଥ, ଜଗନ୍ନାଥଙ୍କ ପାଦକୁ ନ ପାଇଲେ ସେ ଔଷଧ ବି ଖାଇବନି। ମା ବୋଲି କଥା, ସେ ପୁଣି ଅସୁସ୍ଥ ନା, ଆମେ ତାକୁ ଅଟକେଇ ରଖିବାଟା ନିଶ୍ଚୟ ଠିକ ହବନି। ମୁଁ ଶୁଣିଥିଲି କେତକୀର ମା ଚାନ୍ଦ କୁଆଡ଼େ ତା ବାହାରିବା ରାସ୍ତାରେ କଣ୍ଟା, ଅସୁସ୍ଥ ଯେତେବେଳେ କଣ୍ଟା ହୁଗୁଳି ଗଲାଣି ରେ ଅଗାଧୁ,
ଏଣିକି ଯିବା ଆସିବାରେ ଆଉ କିଛି ଅସୁବିଧା ହବନି। ଠିକ ଜମି ଆସିଲା ବେଳକୁ ତୁ ରସଭଙ୍ଗ କରିଦେଲୁ, ଆଉ ଗୋଟେ ଗାଲ ଖାଲି ଅଛି ପରା। ଏ ବିଶି ସାଧବ ବୁଝି ସାବଧାନ। ତୁଟା କଣ ମତେ ଧମକେଇଲୁଣି? ଜାଣିଛୁ ଡାକଟେ ମାରିଦେଲେ ଚାରି ଲାଠି ଅଳା ଆସି ଠିଆ ହବେ। ଏ ବିଶି ସାଧବ ତୁ ବି ମନେ ରଖ। ଏଇ ଦେଖ, ଆରେ ଏଇ ଦେଖ, ଏଇ ଭିକାରୀ ମାନଙ୍କୁ ଦେଖ, ଏଇ ଦେଉଳ ଆଗରେ ଯୋଉ ଭିକାରୀ ମାନଙ୍କୁ ଦେଖୁଛୁ, ଡାକଟେ ମାରିଦେଲେ ସମସ୍ତେ ଆସି ଏଠି ପହଞ୍ଚିଯିବେ। ଆଉ ତୁ ବି ଏକଥା ଭଲ ଭାବରେ ଜାଣିଛୁ, ଏ ପୁରସ୍ତବରେ ଯେତେ ଭିକାରୀ ଅଛନ୍ତି ସମସ୍ତେ ମୋ କଥାରେ ଉଠବ ଶୁଣନ୍ତି, ବେଶି ପାଟି କଲେ ଏଠି ଖଣ୍ଡ ପ୍ରଳ ହେଇଯିବ। ହଁ ମୁଁ ମାନୁଛି ଦିନେ ବାଉମା ତ ଲୁଣ ଖାଉଥିଲା ସତ, ହେଲେ ସେଦିନ ଏଇ କେତକୀ ଲାଗି ଯୋଉ ସମ୍ପର୍କ ଛିଣ୍ଡି ଯାଇଥିଲା ଆଉ କେବେ ବି ଯୋଡ଼ି ହବନି, କେବେ ନୁହେଁ। ଏ କେତକୀ ଚାଲ ମୋ ସାଙ୍ଗରେ। ଏଇ ତୁ ଏତେବେଳେ ଯାଇ କୁଆଡ଼େ ଥିଲୁ? ତତେ ମୁଁ କେତେ ଥର କହିଛି ପାଖାପାଖି ରହିବୁ ବୋଲି। ଯା କେତକୀ, ବୈଦ ତୋ ମା ପାଖରେ ଅଛି, ଯା ପୁରିଆ ତାକୁ ନେଇଯା। ଚାଲ ମା। ବାସ ଏଥର ତୋର ଆଉ ମୋର ମୁକାବିଲା। କିଛି ଭଲ କାମ କଲୁନି ରେ ବାଉମା। ମୁଁ ତ ଭାବୁଛି ତୋ କଥାରେ ପଡି ଏତେ ସବୁ ଖରାପ କାମ କଲା ପରେ ଏଇଠାଇ ତ ଗୋଟେ ଭଲ କାମ କରିଛି। ଅଗଧ ଆଜ୍ଞା। ମୋ ଶତ୍ରୁ ତାଲିକାରେ ଆଜିଠାରୁ ଏଇଟାର ନାଁ ଲେଖିଦେ, ବୁଝିଲୁ ବାଉମା? ଦିନେ ନା ଦିନେ ତୋ ଭିକାରୀ ପଲ ଆଉ ମୋ ଲାଠିଆଳଙ୍କ ଭିତରେ ପଳ କଷାକଷି ହବ। ହେ ରାଧା ମାଧବ, କାହିଁକି ବସୁଛି ମୁଁ ଆସନରେ, କାହିଁକି ଧରୁଛି ଲେଖନୀ? ପିଲାଦିନେ କୌତୁକରେ ଖେଦା ତିଆରି କରି କବି ଜୟଦେବ ବୋଲି ଯେଉଁ ଲେଖିଥିଲି ତାକୁ ତ ପ୍ରାଚୀର ପ୍ରବହମାନ ସ୍ରୋତରେ ଭସେଇ ଦେଇଥିଲି। ଯୌବନରେ ସଖୀ ହାତ ଦେଇ କାହିଁକି ସେ ପୁଣି ମୋ ପାଖକୁ ଫେରି ଆସିଲା? ଯେଉଁମାନେ ମୋତେ ଜାଣନ୍ତି, ଚିହ୍ନନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେମାନେ କୋଉ ବିଶ୍ୱାସରେ କୋଉ ଆଶା ନେଇ ଅପେକ୍ଷା କରିଛନ୍ତି? କାହିଁକି କାହିଁକି ପ୍ରଭୁ କାହିଁକି? ମେଘ ଉଠେଇଲାଣି, ହୁଏତ ବର୍ଷା ହେଇପାରେ, ପାଖ କୂଅରୁ ମୁଁ ପାଣି ନେଇ ଆସୁଛି।
हे मेघ मेदुर आकाश, हे वर्षा जल बहन करुथिबा बादल श्रेणी, हे मेघर दुंदुबी, हे वर्षा मुखर अपराह्न, मोते किछि भाषा दियो, दियो किछि स्वर, दियो किछि शब्द, स्वर संगीत, अंतर भितर उठी आसुथिबा उच्छ्वास को शब्दमय कर दियो, संगीतमय कर दियो, मोते बचाओ, मोते मुक्त कर, मुक्त कर मोते। मेघेर मेदूर मंबरम, मेघेर मेदूर मंबरम, मेघेर मेदूर मंबरम। मेघेर में दूर मंबरम, मेघेर में दूर मंबरम, मेघेर में दूर मंबरम। वनभुवः श्यामस्तमालद्रुमी नक्तंभीरुरयं त्वमेव तदीमं राधे गृहं प्रापय। वनभुवः श्यामस्तमालद्रुमे नक्तंभीरुरयं त्वमेव तदीमं राधे गृहं प्रापय। इत्थं नन्दनिदेशतश्चलितयोः प्रत्यध्वकुञ्जद्रुमं राधामाधवयोर्जयन्ति जमुनाकुले पाइची, पाइची पद्मावती, रुद्ध द्वार खोली जाइची, प्रावन आरंभ हो जाइची, सी केवल संभव हेची तुम पाई, तुम पाई, तुम पाई। बाग देवता चरित चित्रित चित सदमा पद्मावती चरण चरण चक्रवर्ती श्री वासुदेव रती केली कथा समेत मेतम करोति जय देव कवि ही प्रबंधम, जय देव कवि ही प्रबंधम, जय देव कवि ही प्रबंधम, जय देव कवि ही प्रबंधम। Thank you.
श्री जगन्नाथ।